ଓମ୍ଶାନ୍ତି ଆଜିର ସାକାର ମହାବାକ୍ୟ ଏଗାର ଦଶ ଦୁଇ ହଜାର ତେଇଶ ମଧୁର ସନ୍ତାନଗଣ ଏହି ପାଠପଢ଼ା ବହୁତ ଶସ୍ତା ଏବଂ ସହଜ ଏଠାରେ ଉଚ୍ଚ ପଦର ଆଧାର ଗରିବ ବା ଧନୀ ହେବା ଉପରେ ନିର୍ଭର କରେ ନାହିଁ ପାଠପଢ଼ା ଉପରେ ନିର୍ଭର କରେ ସେଥିପାଇଁ ପାଠପଢ଼ା ଉପରେ ପୁରା ପୂରା ଧ୍ୟାନ ଦିଅ ପ୍ରଶ୍ନ ଜ୍ଞାନୀ ଆତ୍ମାର ପ୍ରଥମ ଲକ୍ଷଣ କ'ଣ सेने सहित अति मीठा व्यवहार करें का सहित मित्रता सहित शत्रुता रखा ज्ञानी आत्मार लक्ष्य नुहे बाबा श्रीमत है पाने अति मीठा हुओ अभ्यास कर शरीर को एबे मते घर को को गीत तो प्यार का सागर है ओम शांति ପିଲାମାନେ କାହାର ମହିମା ଶୁଣିଲ ନିରାକାର ବେହଦ ପିତାଙ୍କର ମହିମା ସିଏ ଜ୍ଞାନର ସାଗର ଉଚ୍ଚରୁ ଉଚ୍ଚ ଅଟନ୍ତି ତାଙ୍କୁ ହିଁ ଉଚ୍ଚରୁ ଉଚ୍ଚ ପିତା କୁହାଯାଏ ପରମ ଶିକ୍ଷକ ଅର୍ଥାତ୍ ଜ୍ଞାନର ସାଗର ମଧ୍ୟ କୁହାଯାଏ ଏବେ ତୁମେମାନେ ଜାଣିଛ ଯେ ଏହି ମହିମା ଆମର ପିତାଙ୍କର ଯାହାଙ୍କ ଦ୍ୱାରା ଆମମାନଙ୍କର ମଧ୍ୟ ସେହି ଅବସ୍ଥା ହେବାକୁ ଯାଉଛି ଯିଏ ହେଉଛନ୍ତି ଉଚ୍ଚରୁ ଉଚ୍ଚ ପିତା କୌଣସି ସାଧୁ ସନ୍ନ୍ୟାସୀ ତ ନୁହଁନ୍ତି ସିଏ ତ ବେହଦ୍ର ପିତା ନିରାକାର ପରମ ପିତା ପରମାତ୍ମା ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ୟା ଆମର ବେହଦ୍ର ମାତା ପିତା ପତି ଆଦି ସବୁ କିଛି ଅଟନ୍ତି କିନ୍ତୁ ତୁମର ସେଇଭଳି ସ୍ଥାୟୀ ନିଶା ରହୁନାହିଁ ପିଲାମାନେ ବାରମ୍ବାର ଭୁଲି ଯାଉଛନ୍ତି ଇଏ ତ ଉଚ୍ଚରୁ ଉଚ୍ଚ ଏବଂ ଅତି ମିଠାରୁ ମିଠା ପିତା ଅଟନ୍ତି को समस्त अधा कल्पला मने पक आ लक्ष्मी नारायण को सकती मन पकती भक्त मान भगवान एकमात्र निराकार ही अटंती जहाँ को समस्ते मने कई लक्ष्मी नारायण को कई गणेश इत्यादि को मने किंतु कि मुखर हे भगवान शब्द ही बाहर हे परमात्मा अक्षर निश्चिंत तो समस्त मुखर बाहर आत्मा ताने पक थाएं શરીરધારી ભક્ત મને શરીરધારી મને પકાઉંચ તથાપિધ આત્મા એ પિતા વ્રતા જે નિજર પિતા કો નિશ્ચિંત રૂપરે મને પકાઈ થાય દુઃખ આસિ મુખરૂ તુરંત હે પરમાત્મા શબ્દ બાહિ આસે એ કથા મધ્ય નિશ્ચિંત બોજુ છે જે સહિ પરમાત્મા નિરાકાર અટા કે મહત્વ કુ જા ના ଏବେ ତୁମେମାନେ ତାଙ୍କର ମହତ୍ଵକୁ ଜାଣିଛ ସିଏ ତ ଏବେ ଆମ ସମ୍ମୁଖକୁ ଆସିଛନ୍ତି ସିଏ ହେଉଛନ୍ତି ସ୍ୱର୍ଗର ରଚୟିତା ଆମକୁ ସମ୍ମୁଖକୁ ଆସି ପାଠ ପଢ଼ାଉଛନ୍ତି ଏହା ତାଙ୍କର ଏକମାତ୍ର ପାଠପଢ଼ା ସେ ସବୁ ଶାରୀରିକ ପାଠପଢ଼ା ତ ଭିନ୍ନ ଭିନ୍ନ ପ୍ରକାର ଅଛି ଯଦି କାହାର ମନ ପାଠପଢ଼ାରେ ଲାଗୁନାହିଁ ତେବେ ପାଠପଢ଼ାକୁ ଛାଡ଼ି ମଧ୍ୟ ଦେଇଥାନ୍ତି ଏଠାରେ ଏହି ପାଠପଢ଼ା ପଢ଼ିବାର ପଇସା ପତ୍ରର କୌଣସି କଥା ନାହିଁ ଦୁନିଆର ସରକାର ମଧ୍ୟ ଗରିବମାନଙ୍କୁ ମାଗଣାରେ ପାଠ ପଢ଼ାଇଥାଏ ଏହା କିନ୍ତୁ ବହୁତ ସହଜ ଏବଂ ଶସ୍ତା ପାଠପଢ଼ା ମନୁଷ୍ୟ ନିଜର ତ ଇନ୍ସୁରାନ୍ସ ଅର୍ଥାତ୍ ବୀମା ମଧ୍ୟ କରିଥାନ୍ତି ଏଠାରେ ମଧ୍ୟ ତୁମେମାନେ ନିଜକୁ ଇନ୍ସୋର କରୁଛ କିନ୍ତୁ କହୁଛନ୍ତି ବାବା ଆପଣ ଆମକୁ ସ୍ୱର୍ଗ ଦୁନିଆରେ ଏକୋଇଶ ଜନ୍ମ ପାଇଁ ଏହାର ପ୍ରତିଦାନ ଦେବେ ଭକ୍ତି ମାର୍ଗରେ ଏପରି କୁହନ୍ତି ନାହିଁ ଯେ ହେ ପରମପିତା ପରମାତ୍ମା ଆମକୁ ଏକୋଇଶ ଜନ୍ମ ପାଇଁ ସମ୍ପତ୍ତି ଦିଅ ଏହି କଥା ତୁମେମାନେ ବର୍ତ୍ତମାନ ହିଁ ଜାଣୁଛ ଯେ ଆମେ ଏଠାରେ ପ୍ରତ୍ୟେକ ରୂପରେ ନିଜକୁ ଇନ୍ସୋର କରୁଛୁ ମନୁଷ୍ୟ ତ ଏଇ କଥା ସବୁବେଳେ କହି ଆସୁଛନ୍ତି ଯେ ଈଶ୍ୱର ହିଁ ଫଳ ଦେଇଥାନ୍ତି ବାସ୍ତବରେ ସମସ୍ତଙ୍କୁ ଈଶ୍ୱର ହିଁ ଦେଉଛନ୍ତି ହୁଏତ କେହି ବି ସାଧୁ ସନ୍ନ୍ୟାସୀ ବା ରିଦ୍ଧି ସିଦ୍ଧି ବାଲା ଥାଆନ୍ତୁ କିନ୍ତୁ ସମସ୍ତଙ୍କୁ ଦେଲା ବାଲା ଈଶ୍ୱର ହିଁ ଅଟନ୍ତି ଆତ୍ମା ମଧ୍ୟ କହିଥାଏ ଦାତା ଏକମାତ୍ର ଈଶ୍ୱର ଅଟନ୍ତି ଦାନ ପୁଣ୍ୟ ମଧ୍ୟ କରୁଛନ୍ତି କିନ୍ତୁ ସମସ୍ତଙ୍କୁ ଈଶ୍ୱର ହିଁ ଫଳ ଦେଇଥାନ୍ତି ଦେବେ ପାଠପଢ଼ାରେ କୌଣସି ଖର୍ଚ୍ଚ କରିବାକୁ ପଡ଼େ ନାହିଁ ବାବା ବୁଝାଉଛନ୍ତି ଯେ ଗରିବମାନଙ୍କର ମଧ୍ୟ ସେହି ହିସାବରେ ଜମା ହୋଇଥାଏ ଧନୀ ବ୍ୟକ୍ତି ଯଦି ଲକ୍ଷେ ଟଙ୍କା ଜମା କରିବେ ତେବେ ତାଙ୍କୁ ଲକ୍ଷେ ଟଙ୍କାର प्रलब्ध मिल कि गरीब जदि एक टंका जमा कर एवं धनी पांच हजार जमा कर तेबे मध्य उभय को सम्मान प्रलब्ध मिल गरीब मानी ये पाठपढ़ा सहज कारण एठार कौन सी फीस देवाई पड़े ना एठार गरीब हूँ तो कि धनी उभय बाबा ठार संपत्ति पाइबार हकदार अटंती କାରଣ ସବୁକିଛି ପାଠପଢ଼ା ଉପରେ ହିଁ ନିର୍ଭର କରୁଛି ଗରିବ ଯଦି ଭଲ ପଢ଼ିବେ ତେବେ ତାଙ୍କର ପଦ ଧନୀଠାରୁ ମଧ୍ୟ ଉଚ୍ଚ ହୋଇଯିବ ତେଣୁ ପାଠପଢ଼ା ହିଁ ଆୟର ପନ୍ଥା ତା ସହିତ ବହୁ ଶସ୍ତା ଏବଂ ସହଜ ମଧ୍ୟ କେବଳ ଏଇ ମନୁଷ୍ୟ ସୃଷ୍ଟି ରୂପେ ବୃକ୍ଷର ଆଦି ମଧ୍ୟ ଅନ୍ତକୁ ଜାଣିବାକୁ ହେବ ଯାହାକୁ କେହି ବି ମନୁଷ୍ୟ ମାତ୍ର ଜାଣିନାହାନ୍ତି କେହି ବି ତ୍ରିକାଳଦର୍ଶୀ ହୋଇପାରିବେ ନାହିଁ ତେଣୁ ସମସ୍ତେ ବେୟନ୍ତ ବୋଲି କହିଦେଉଛନ୍ତି ଭାବୁଛନ୍ତି ମନୁଷ୍ୟ ସୁଶୁର ବିଜ ପରମାତ୍ମା ଅଟନ୍ତି ଏହା ହଉଛି ଅଲଟା ବୃକ୍ଷ ପୁଣି ବି କହୁଛନ୍ତି ଆମେ ଯଥାର୍ଥ ଭାବରେ ଜାଣିନାହୁଁ କିନ୍ତୁ ନିଶ୍ଚିନ୍ତ ଯଥାର୍ଥ ଭାବରେ ତ ବାବା ହିଁ ଶୁଣାଇ ପାରିବେ ଯିଏକି ଜ୍ଞାନର ଭଣ୍ଡାର ଅଟନ୍ତି ସବୁ କିଛି ତୁମମାନଙ୍କର ପାଠପଢ଼ା ଉପରେ ହିଁ ନିର୍ଭର କରୁଛି ଏହି କଥା ତୁମେମାନେ

କାହା ପାଇଁ ଏକଥା ମଧ୍ୟ କୁହାଯାଇଛି ଯେ ଇ ବିଚରା ପରବର୍ଷ ଅଟନ୍ତି କାରଣ ମାୟାର ବଶୀଭୂତ ହୋଇ ନିଜର ଓଲଟା ମତ ଶୁଣାଉଛନ୍ତି ଶ୍ରୀମଦ୍ ଭଗବାନ ଓବାଚ ଅଛି ନା ଯାହାର ଆଧାରରେ ତୁମକୁ ଶ୍ରେଷ୍ଠରୁ ଶ୍ରେଷ୍ଠ ଦେବୀ ଦେବତା ପଦ ପ୍ରାପ୍ତ କରିବାକୁ ହେବ ଯେତେବେଳେ ଏହି ନିଶ୍ଚୟ ହୋଇଯିବ ସେତେବେଳେ ଯାଇ ଶିବ ବାବାଙ୍କ ସହିତ ମିଶିବ ନଚେତ୍ ବାବା ବୁଝିଯାଆନ୍ତି ଏହାଙ୍କର ଯଥାର୍ଥ ନିଶ୍ଚୟ ହୋଇନାହିଁ ଆତ୍ମାମାନଙ୍କର ପିତା ଜଣେ ଏହି କଥା ତ ବୁଝୁଛନ୍ତି କିନ୍ତୁ ସିଏ ଏହାଙ୍କ ଶରୀର ଆସି ସମ୍ପତ୍ତି ଦେଉଛନ୍ତି ଏହି ନିଶ୍ଚୟ ହେବା ବହୁତ ମୁସ୍କିଲ୍ ଯେତେବେଳେ ଏହି କଥା ନିଶ୍ଚୟ ସହିତ ଲେଖିକରି ଦେବ ସେତେବେଳେ ବାବାଙ୍କ ନିକଟକୁ ସେ ଲେଖାକୁ ସାଥିରେ ନେଇଯିବା ଦରକାର ବୁଝିଯିବେ ଯେ ଏହା ତ ବାସ୍ତବରେ ଠିକ୍ କଥା ଆଜି ପର୍ଯ୍ୟନ୍ତ ଯାହା ସବୁ ବୁଝି ଆସିଥିଲି ତାହା ସବୁ ଭୁଲ ଈଶ୍ୱର ସର୍ବବ୍ୟାପୀ ନୁହନ୍ତି ସେ ତ ବେହଦର ପିତା ଅଟନ୍ତି ନିଶ୍ଚିନ୍ତ ଭାବରେ ଭାରତକୁ କଳ୍ପର ସଙ୍ଗମ ଯୁଗରେ ବେହଦର ପିତାଙ୍କ ଦ୍ୱାରା ସମ୍ପତ୍ତି ମିଳୁଛି ସଙ୍ଗମ ଯୁଗରେ ଅର୍ଥାତ୍ ଏହି ସମୟରେ ହିଁ ମିଳିଥିଲା ଏବେ ମିଳୁଛି ଏହି କଥା ଲେଖିବାକୁ ହେବ ନିଶ୍ଚିନ୍ତ ଭାବରେ ବାବା ସଙ୍ଗମ ଯୁଗରେ ହିଁ ଆସୁଛନ୍ତି ଏଠାକୁ ଆସି ବିକେଙ୍କ ଦ୍ୱାରା ସ୍ୱର୍ଗ ରଚନା କରୁଛନ୍ତି ଯେତେବେଳେ ନିଜେ ଏହିଭଳି ଲେଖିକରି ଦେବେ ସେତେବେଳେ ଯାଇ ଏହା ଉପରେ ବୁଝାଇପାରିବେ ତୁମେ କାହା ପାଖକୁ ଆସିଛ କ'ଣ ନେବା ପାଇଁ ଆସିଛ ତେବେ ଈଶ୍ୱର ତ ନିରାକାର ସ୍ୱରୂପ ଅଟନ୍ତି ତାଙ୍କର ରୂପକୁ ନ ଜାଣିବା କାରଣରୁ ବ୍ରହ୍ମ ତତ୍ତ୍ୱ ବୋଲି କହିଦେଉଛନ୍ତି ପିଲାମାନଙ୍କୁ ବୁଝାଇ ଦିଆଯାଉଛି ସେ ହେଉଛନ୍ତି ବିନ୍ଦୁ ସ୍ୱରୂପ एक आ बुद्धि को आसबना जे परमात्मा बिंदु स्वरूप अटंती आत्मा पाई कहते ब्रुकुट मझीरे तारा तहा एक छोटिया जिनस विचार करने दरकार जे पारधारी किए ये छोट आत्मा भीतर किपरी अविनाशी पाठ निर्धार्य रही कथे जत गभीर भाव बुझापे ସେତେବେଳେ ତାଙ୍କୁ ବୁଝାଇବାକୁ ହେବ ତୁମର ଆତ୍ମା କହୁଛି ମୁଁ ଚଉରାଶୀ ଜନ୍ମ ନେଇସାରିଛି ସେହି ସମସ୍ତ ଜନ୍ମର ପାଟ ଏତେ ଛୋଟ ବିନ୍ଦୁ ସ୍ୱରୂପ ଆତ୍ମା ଭିତରେ ସୁପ୍ତ ଅବସ୍ଥାରେ ରହିଛି ଯାହାକି ପୁଣି ସମୟ ଅନୁସାରେ ପ୍ରକାଶିତ ହେଉଛି ଏହି କଥାରେ ମନୁଷ୍ୟ ଆଶ୍ଚର୍ଯ୍ୟ ହୋଇଯିବେ କାରଣ ଏହାକୁ କେହି ବୁଝି ନାହାନ୍ତି ଆତ୍ମାର ଚଉରାଶୀ ଜନ୍ମରେ କିପରି ପୁନରାବୃତ୍ତି ହେଉଛି ଏହା ହେଉଛି ପୂର୍ବ ପ୍ରସ୍ତୁତ ନାଟକ ଆତ୍ମାରେ କିପରି ପାଟ ନିର୍ଦ୍ଧାର୍ଯ୍ୟ ଅଛି ସେ କଥା ଶୁଣିଲେ ମନୁଷ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚିନ୍ତ ଭାବରେ ମୁଁ ଆତ୍ମା କଥା କହୁଛି ମୁଁ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନଉଛି ଏହି ସବୁ ପାଟ ଆତ୍ମା ଭିତରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି ଯାହାର କି ଡ୍ରାମା ଅନୁସାରେ ପୁନରାବୃତ୍ତି ହେଉଛି ଏସବୁ କଥାକୁ ଦୁର୍ବଳ ବୁଦ୍ଧି ବାଲା କେବେ ବି ଧାରଣ କରିପାରିବେ ନାହିଁ ଏହି କଥାକୁ ସର୍ବଦା ସ୍ମରଣ କରିବାକୁ ହେବ ଯେ ମୁଁ ଚଉରାଶୀ ଜନ୍ମ ପାଠ କରୁଛି ଶରୀର ଧାରଣ କରୁଛି ଯେତେବେଳେ ଏହିଭଳି ଚିନ୍ତନ ସର୍ବଦା ଚାଲୁ ରହିବ ସେତେବେଳେ କୁହାଯିବ ଯେ ଇଏ ତ୍ରିକାଳଦର୍ଶୀ ଅଟନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ତ୍ରିକାଳଦର୍ଶୀ କରିବା ପାଇଁ ପୁରୁଷାର୍ଥ କରୁଛନ୍ତି ପିଲାମାନଙ୍କ ଭିତରେ ଅନ୍ୟକୁ ବୁଝାଇବା ପାଇଁ ମଧ୍ୟ ସାହସ ଦରକାର ଅନ୍ଧମାନଙ୍କର ବାଡ଼ି ହୋଇ ସମସ୍ତଙ୍କୁ ଅଜ୍ଞାନିଦ୍ରାରୁ ଜାଗୃତ କରିବାକୁ ପଡ଼ିବ ବାବା କହୁଛନ୍ତି ହେ ଆତ୍ମା ରୂପୀ ସଜନୀମାନେ ଜାଗୃତ ହୁଅ ଏବେ ନୂଆ ଦୁନିଆ ସ୍ଥାପନା ହେଉଛି ପୁରୁଣା ଦୁନିଆ ବିନାଶ ହେବାକୁ ଯାଉଛି ତୁମେ ତ୍ରିମୂର୍ତ୍ତି ବ୍ରହ୍ମା ବିଷ୍ଣୁ ଶଙ୍କର ନାମ ଶୁଣି ନାହ ଏବେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନାର କାର୍ଯ୍ୟ ଚାଲିଛି ତ ଏମାନେ ସମସ୍ତେ ବ୍ରହ୍ମା କୁମାର କୁମାରୀ ଅଟନ୍ତି ନା ଏକୁଟିଆ ବ୍ରହ୍ମା ତ ସ୍ଥାପନା କରିପାରିବେ ନାହିଁ ପ୍ରଜାପିତାଙ୍କ ସାଥିରେ ନିଶ୍ଚିନ୍ତ ବ୍ରହ୍ମା କୁମାର କୁମାରୀମାନେ ମଧ୍ୟ ଥିବେ ବ୍ରହ୍ମାଙ୍କର ପିତା ମଧ୍ୟ ନିଶ୍ଚିନ୍ତ କେହି ବି ଥିବେ ଯିଏକି ତାଙ୍କୁ ଶିଖାଇଥିବେ ତାଙ୍କୁ ବ୍ରହ୍ମାଙ୍କୁ ତ ଜ୍ଞାନର ସାଗର କୁହାଯିବ ନାହିଁ ବ୍ରହ୍ମାଙ୍କ ହାତରେ ଶାସ୍ତ୍ର ଦେଖାଇଥାନ୍ତି କିନ୍ତୁ ପରମ ପିତା ପରମାତ୍ମା ଏହାଙ୍କ ଶରୀରରେ ଆସି ଏହାଙ୍କ ଦ୍ୱାରା ସମସ୍ତ ବେଦଶାସ୍ତ୍ର ସାର୍ କଥା ଶୁଣାଉଛନ୍ତି ବ୍ରହ୍ମା କୌଣସି ଶାସ୍ତ୍ର ପୁରାଣ ସାର୍ କଥା ଶୁଣାଉନାହାନ୍ତି କାରଣ ସିଏ ଶିଖିବେ କେଉଁଠୁ ତାଙ୍କର କେହି ପିତା ଏବଂ ଗୁରୁ ତ ଥିବେ ନା ପ୍ରଜାପିତା ତ ନିଶ୍ଚିନ୍ତ ମନୁଷ୍ୟ ହୋଇଥିବେ ଏବଂ ଏହି ଦୁନିଆରେ ହିଁ ଥିବେ ତେବେ ଯିଏ ହେଉଛନ୍ତି ପ୍ରଜାମାନଙ୍କର ରଚୟିତା ତାଙ୍କୁ ସୃଷ୍ଟିର ରଚୟିତା ଜ୍ଞାନର ସାଗର କୁହାଯିବ ନାହିଁ

কিন্তু জন্ম জন্মর প্রালব্ধ জমা করছেন কারণ সে ইন্সুরা ম্যগনেট অটাই তো ভক্তিমার্গের মধ্যে জ্ঞানমার্গর মধ্য বাবা তো সব আত্মা ভক্তিমার্গরে মনে পকাছে বাবা এটা আসি আম বাবা তো সম্পত্তি দেবে শান্তি ধাম হো বা সুখ ধামু পঠাই দেবে যে মানুষ শাণতির সম্পত্তি মিলে ସେମାନେ କଳ୍ପକଳ୍ପ ଶାନ୍ତିଧାମକୁ ଯିବାର ସମ୍ପତ୍ତି ନେବେ ତୁମେମାନେ ଏବେ ସୁଖ ଧାମର ସମ୍ପତ୍ତି ପାଇବା ପାଇଁ ପୁରୁଷ କରୁଛ ଏଥିରେ ଭଲ ଭାବରେ ପଢ଼ିବାକୁ ହେବ ଏବଂ ପଢ଼ାଇବାକୁ ହେବ ଯେପରି ବାବା ମିଠାରୁ ମିଠା ସେହିପରି ତାଙ୍କର ରଚନା ମଧ୍ୟ ମିଠାରୁ ମିଠା ସ୍ୱର୍ଗ କେତେ ମିଠା ସ୍ୱର୍ଗର ନାମକୁ ତ ସମସ୍ତେ ମୁଖରେ ଭଜୁଛନ୍ତି ନା କେହି ଯଦି ମରିଯାଉଛି ତେବେ କହୁଛନ୍ତି ସ୍ୱର୍ଗବାସୀ ହୋଇଗଲା ତେବେ ନିଶ୍ଚିନ୍ତ ନର୍କରେ ଥିଲା ଏବେ ସ୍ୱର୍ଗକୁ ଗଲା ପ୍ରକୃତରେ କେହି ଯାଉନାହାନ୍ତି କେବଳ ମୁଖରେ କହୁଛନ୍ତି ତୁମେ ଲେଖିଦେବା ଦରକାର ସେ ନିଶ୍ଚିନ୍ତ ନର୍କରେ ଥିଲା ଏହା ତ ନର୍କ ଦୁନିଆ ପୁଣି ଏଠାକୁ ଡକାଇ ପିଣ୍ଡ ଶ୍ରାଦ୍ଧ ଆଦି ଖୁଆଇବା ପାଇଁ କାହିଁକି ଚେଷ୍ଟା କରୁଛ ଆତ୍ମାଙ୍କୁ ଡାକୁଛନ୍ତି ନା पितृ को डाक अर्थात आत्मा को डाक तुम्हें मैंने समस्ते पितृ अर्थात आत्मा मान पिता को डाकु सर्व आत्मा पिता आसी समस्त पाठ पढ़ाऊँ तुम्हें मैने शिवशक्ति गुप्त सेना शिव तो निराकार अटतिना शिवशक्ति हूँ तांकर सतान शक्ति मध्य आत्मा को मिली था मनुष्य मान शारीक देखा

ମୁଁ ଶଙ୍ଖ ଧ୍ୱନି କରିପାରିବି କେହି କେହି କହୁଛନ୍ତି ମୁଁ ଶଙ୍ଖ ଧ୍ୱନି କରିପାରିବି ନାହିଁ ବାବା କହୁଛନ୍ତି ଜ୍ଞାନର ଶଙ୍ଖ ଧ୍ୱନି କରୁଥିବା ସନ୍ତାନ ମୋର ଅତି ପ୍ରିୟ ମୋର ପରିଚୟ ମଧ୍ୟ ଜ୍ଞାନ ଦ୍ୱାରା ଦେବା ନା ବେହଦର ବାବାଙ୍କୁ ମନେ ପକାଅ ବୋଲି କହିବା ମଧ୍ୟ ଜ୍ଞାନ ଦେବା ହେଲା ନା ବାବାଙ୍କୁ ମନେ ପକାଇବାକୁ ହେବ ଏଥିରେ ମୁଖ ଦ୍ୱାରା କିଛି ବି କହିବାର ଆବଶ୍ୟକତା ନାହିଁ ଭିତରେ ଭିତରେ ଭାବିବା ପାଇଁ ହେବ ବାବା ଆମକୁ ଜ୍ଞାନ ଦେଉଛନ୍ତି ବାବା କହୁଛନ୍ତି ତୁମକୁ ଏବେ ଫେରିବା ପାଇଁ ହେବ ତେଣୁ ମୋତେ ମନେ ପକାଅ ଯାହାଦ୍ୱାରା ତୁମର ବିକର୍ମ ବିନାଶ ହେବ ଭଗବାନ ଉବାଛ ମନ ମନା ଭାବ ତେବେ ନିଶ୍ଚିନ୍ତ ସିଏ ନିରାକାର ହୋଇଥିବେ ନା ଶାଖ ଦେହଧାରୀ କିପରି କହିବେ ମୋତେ ମନେ ପକାଅ निराकार ही आत्मा मान मत मन पका मु तुम पिता जदि मत मने पक ते तुम अंतिम मती अनुसार परवर्ती गति हे कृष्ण तो ये कहीपर ना सी तो मनुष्य अटंती ना तुम्हें आत्मा मान्वर्यदारा कौ जे हे जीवात्मा निजर पिता को, मने पकाओ। को मन पकाओ बाबा आत्मा मानू कौंत मन मनमना भाव को को त म आत्मा म पाकि आसप दे अर्थात आत्मा मु पऱ्यो ते भएर अभ्यास मो आत्मा ए को चलाउँछ ए मत बाबा को फेरी जुवा बाबा कि चालि बुलि उठि बसि समय मते मनै पकाउँदै अशान्ति सृष्टिको निजर भ्रष्ट भ्रष्टु एथरे त बहुत बहुत मीठा को पड़ीबो मिठा मधे अछि ना कितना मीठा कितना प्यारा शिव भोला भगवान भगवान् तुमे माने मधे तांकर संतान भोला आट समस्त को अति सुंदर रास्ता देखाउछ एउछ बाबा को मने पका तबे स्वर्ग मालिक मालिक हुजु आउ केही एभरि सौदा दे नाही नाहिँ बाबा को बहुत बहुत मने पकाईबा दरकार ଯାହାଙ୍କଠାରୁ ଏତେ ସୁଖ ମିଳୁଛି ତାଙ୍କୁ ହିଁ ସମସ୍ତେ ଡାକୁଛନ୍ତି ହେ ପତି ପାବନାହାସ ଆତ୍ମା ମାନେ ପତିତ ହୋଇଯାଇଛନ୍ତି ଏବଂ ତା ସହିତ ଶରୀର ମଧ୍ୟ ପତିତ ହୋଇଯାଇଛି ଆତ୍ମା ଏବଂ ଶରୀର ଉଭୟ ପତିତ ହୋଇଯାଇଛି ସେମାନେ ତ ଆତ୍ମାକୁ ନିଲେପ ଅର୍ଥାତ୍ ସମସ୍ତ ପ୍ରଭାବରୁ ମୁକ୍ତ ବୋଲି କହିଦେଉଛନ୍ତି କହୁଛନ୍ତି ଆତ୍ମା କେତେ ପତ ହୋଇପାରିବ ନାହିଁ किंतु ना एक एकम्र परमपिता परमात्मा को भितर के अपवित्रता खाद मिशी पारना बाकी समस्त भितर तो खाद निश्चिंत मिश प्रत्येक आत्मा को सत रज तम अवस्था आसवाक तबे यही सब ज्ञान को धारण कर बहुत मीठा होगा कोमती नुह जी का शत्रुता का सहित मित्रता रख बाकी देह अभिमान वसीभूत हुई एटि रही सहयोग नेबा तो संपूर्ण भूल कथा अच्छा धारणा धारणाप मुख्य सारांश एक नंबर ज्ञान तो को स्मरण कर निजे त्रिकालदर्शी होगा सहित अनेक हेब अंध सहारा हुई ସେମାନଙ୍କୁ ଅଜ୍ଞାନ ନିଦ୍ରାରୁ ଜାଗୃତ କରିବାକୁ ହେବ ଦୁଇ ନମ୍ବର ଏକୋଇଶ ଜନ୍ମ ପାଇଁ ନିଜର ସବୁ କିଛି ଇନ୍ସୋର ଅର୍ଥାତ୍ ବୀମାଭୁକ୍ତ କରିବାକୁ ହେବ ତା ସହିତ ଜ୍ଞାନର ଶଙ୍ଖଧୁନି କରିବାକୁ ହେବ ବରଦାନ ନିଜର ଦାୟିତ୍ୱ ଗୁଡ଼ିକର ସମସ୍ତ ବୋଝ ବାବାଙ୍କୁ ଦେଇ ସର୍ବଦା ନିଶ୍ଚିନ୍ତ ରହୁଥିବା ସଫଳତା ସମ୍ପନ୍ନ ସେବାଧାରୀ ହୁଅ ଯେଉଁ ପିଲାମାନେ ଯେତିକି ନିଜେ ହାଲୁକା ହୋଇ ରହିଥାନ୍ତି ସେହି ଅନୁସାରେ ସେବା ଏବଂ ନିଜେ ଉପରକୁ ଉଠି ଉଠି ଯାଇଥାନ୍ତି ଅର୍ଥାତ୍ ଉନ୍ନତି ପ୍ରାପ୍ତ କରି ଚାଲିଥାନ୍ତି ସେଥିପାଇଁ ସମସ୍ତ ଦାୟିତ୍ୱର ବୋଝକୁ ବାବାଙ୍କୁ ଦେଇ ନିଜେ ନିଶ୍ଚିନ୍ତ ସ୍ଥିତିରେ ରୁହ କୌଣସି ପ୍ରକାରର ମୁଁ ପଣିଆର ବୋଝ ନ ରହୁ

बेहद ड्रामा रा प्रत्येक दृश्य को निश्चिंत अर्थात पूर्व निर्धारित बोली जानी सर्वदा निश्चिंत रुह अच्छा ओम शांति